हाय फ्रेंड्स, मुझ सुजित आप बहुत बहुत स्वागत करुँ मोर यूट्यूब चैनल सारोडिया को। आप प्रिपेयर होती ओटीटी देखते ये भिडियो में आपं नहीं आसी लांगुएज ओडिया जोड़ा होती पेडागोजी मोस्ट इंपोर्टेंट 50 क्वेश्चन आपकी आसी जोड़ा कि आप पूरा 50 क्वेश्चन कवर कर दिखुं जमीक आपको पूरा मैक्सीम आपण करेंगे ना ओडिया पूरा एवं थर हे। सो जी आपण को मानने यथासंभव आप पूरा प्रोवाइड करने पूरा प्रिपेयर चलेगी आपण को जमीक मानने ओटीटी एग्जाम पर्यटन मुझे पूरा भल प्रिपेयर करी। आज जो मैंने प्रेप्टस .com किनिवा को परचेज करिया चाहूँ तेल मो नंबर आपन एसएमएस करूँ मुझे प्रोवाइड करी कौन ना प्राक्टिस सेट जो थी ऑनलाइन प्राक्टिस सेट आपने प्रिपेयर हो पारे। ओके पेपर वन पेपर टू बहुत पिला। ओके फ्रेंड्स आसन स्टार्ट करें आज भिडियो देखते मातृभाषा शिशु मानी एक हजम रस यही उक्ति किए कही। ओके युक्ति किए कही ना रवींद्रनाथ ठाकुर कही। ओके देखो जेहेतु 50 क्वेश्चन अच्छी आप खाली कवर कर दिखाँ एटा सिंगल लाइन अच्छी बहुत बढ़िया बढ़िया क्वेश्चन और इंटरेस्टिंग क्वेश्चन अच्छी। शिशुर एकांत निजर किए शिशुर एकांत निजर एथे किसी ऑप्शन करार ना बहुत पिला माँ मार दिखती कि यार हूँ करेक्ट आंसर कौन ना मातृभाषा। ओके फ्रेंड्स आसन देखा नेक्स्ट क्वेश्चन भाषा नथिले मनुष्यर केउ कार्यर विकास हो न था भाषा जदि न था मानने मनुष्यर कौटा हो न था। देखो काव्य कविता हेनी लेखापढ़ा हेनी घर द्वार हेनी चिंता और चेतना। ओके यार करेक्ट आंसर हम चिंता और चेतना। ओके फ्रेंड्स आसन देखा नेक्स्ट क्वेश्चन नेक्स्ट क्वेश्चन होची भाषा मनुष्य को क्या सहित जोड़े। ओके भाषा मनुष्य को परिवेश मनुष्य उद्भिद ना जीवजंतु भाषा मनुष्य को सब बेले क्या सहित ना परिवेश सहित जोड़ी थाए। आसन देखा नेक्स्ट क्वेश्चन भाषा शिक्षण पर शिक्षावित मैंने केतोटी दक्षता स्थिर कर गोटे तीनोटी पांचटी ना नौटी भाषा शिक्षण पर कतरा दक्षता अच्छी ना आपड़ा अलरेडी भल भाव जानते आर करेक्ट आंसर हो नौटी। ओके नौटी दक्षता अच्छी। तापर देखते नेक्स्ट क्वेश्चन उच्च प्राथमिक स्तर में आम गोटे पिलाठ अति कम भाषा केतोटी दक्षिण आशा करवा केतोटी दक्षिण आशा करवा भाषार क्यों दक्षिण आशा कर सरी मुझे प्रश्न भूल पड़ी उच्च प्राथमिक स्तर में आम गोटे पिलाठ अति कम भाषार क्यों दक्षिण आशा करवा कविता लिखा मैंने ये दक्षिणता गोटे भूल लेकिन यहाँ हम क्यों दक्षता। ओके सो कविता लिखा प्रबंध लिखा नाटक लिखा शुद्ध लिखा और शुद्ध पढ़ा आर करेक्ट आंसर कौन हम शुद्ध लिखा और शुद्ध पढ़ा। ओके फ्रेंड्स आर करेक्ट आंसर हम डी। आस देखा नेक्स्ट क्वेश्चन उच्च प्राथमिक स्तर में मातृभाषार शिक्षण पर शतकड़ा केत भाग समय निरूपित हो। ओके आर करेक्ट आंसर कौन आर करेक्ट आंसर हो 14%। ओके मो ऑप्शन गुड़ा पढ़ूनी बहुत पिला कमेंट दे ऑप्शन पढ़ने लेंदी हो जाए सो से मो ऑप्शन पढ़ूनी मुझे खाली आपको करेक्ट आंसर दे दूँ। ओके शिशुर भाषा संपर्क बोधज्ञान आहरण कौशल क्यों दक्षतार जाणी हुए सो आर करेक्ट आंसर कौन हम देखु शिशुर भाषा सम्बन्धी बोधज्ञान केवल कौन ना शुणिले आखिले। ओके श्रवण आउ पठन आसन देखिया नेक्स्ट क्वेश्चन केउटी भाषार भाषा उपयोगर दिग नुह ज्ञानात्मक भावात्मक कौशलात्मक ना सृजनात्मक भाषा उपयोगर दिग कौटा नुह आर करेक्ट आंसर हो सृजनात्मक। ओके आसन देखिया नेक्स्ट क्वेश्चन भाषा शिक्षण को आनंदमय करने कहार साहय ना। ओके कहार साहय ना ना आपड़ा करेक्ट आंसर कौन ना लोकगीत परेषण प्रणाली। ओके भाषण हेनी कि चक लिखा हेनी प्रश्नोत्तर हेनी लोकगीत परेषण प्रणाली हम करेक्ट आंसर। तापर देखते नेक्स्ट क्वेश्चन भाषा शिक्षापी प्राथमिक स्तर में क्यों दक्षता उपर गुरुत्व दि जाए। ओके गुरुत्व दि जाए ना सरी तेल आर करेक्ट आंसर हो कौन ना ग्रामार ग्रामारा ए फास्ट्रु दि जाए ना फास्ट छुण कह लेख पढ़ एटा सब थाए। ओके आर करेक्ट आंसर हो डी। आस देखते नेक्स्ट क्वेश्चन मातृभाषा शिक्षादान किपर सफल हुए मातृभाषार शिक्षादानटा किपर सफल होता है ना जितेबाला सामग्रिक भाव में शिक्षा दि जाए से मातृभाषार शिक्षादानटा सफल होता है। ओके आसन देखा नेक्स्ट क्वेश्चन गोटे पिला अष्टम श्रेणी उत्तीर्ण होगा पर तार केते परिमाण शब्द ज्ञान होगा आवश्यक 5000 6000 7000 ना 8000। ओके आर करेक्ट आंसर कौन ना अष्टम श्रेणी उत्तीर्ण होगा पर तार परिमाण शब्द केते ना 8000। ओके आसन देखिया नेक्स्ट क्वेश्चन औपचारिक व्याकरण और व्यावहारिक व्याकरण मध्य मौलिक प्रभेद कौन देखो मुझे आपको कही रखुची मैंने कौन ना व्याकरणटा को ताको फास्ट यूटिलाइज करवाटा होची कौन ना व्यवहारिक व्याकरण औपचारिक व्याकरण जस्ट आप लर्निंग करेंगे जो मैंने ग्रामरटा से औपचारिक मानने व्याकरण तेल आर करेक्ट आंसर कौन हम व्याकरण नियम को भाषा प्रयोग करवा। ओके आर करेक्ट आंसर होता हूँ डिफरेन्स आउ कि ना आसन देखिया नेक्स्ट क्वेश्चन धारणार बोधगम्यता कहले कौन बुझा जाए धारणार बोधगम्यता कहले कौन बुझा जाए ना देखूँ आर करेक्ट आंसर ना कौन बोधगम्यता मानने भल्द बुझे आउ कह। ओके कह बोधगम्यता सो आर करेक्ट आंसर होगी
ବି ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷଣର ସର୍ବପ୍ରଥମ ଦକ୍ଷତାକୁ କ'ଣ କୁହାଯାଏ? ଓକେ, ତାହେଲେ ଆର୍ କରେକ୍ଟ ଆନ୍ସର୍ କ'ଣ ନା ଫାଷ୍ଟ ହେଲା ଲିସନିଂ। ଓକେ, ତାହେଲେ ଶୁଣିବା। ତାପରେ ଦେଖନ୍ତୁ କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ? ଓକେ, ଆର୍ କରେକ୍ଟ ଆନ୍ସର୍ କ'ଣ ନା ହେଉଛି ସେଲ୍ଫ ଲର୍ଣ୍ଣିଂ ବା ସ୍ୱଶିକ୍ଷଣ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପିଲାମାନଙ୍କୁ ବୌଦ୍ଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ବୌଦ୍ଧ ଶକ୍ତିର ମାନେ ବିକାଶ ପାଇଁ, କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ ତାକୁ କ'ଣ କରାଯାଏ? ଓକେ, ତା'ର ହେଉଛି ତାତ୍ତ୍ୱିକ ପଠନ। ଓକେ, ଆର୍ କରେକ୍ଟ ଆନ୍ସର୍ ସି। ତାପରେ ଦେଖନ୍ତୁ ପିଲାମାନଙ୍କୁ ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଜ୍ଞାନର, ସେଇଟା ଗଲା ବୌଦ୍ଧର, ଏଇଟା ହେଉଛି ଜ୍ଞାନର। ତାହେଲେ ଆର୍ କରେକ୍ଟ ଆନ୍ସର୍ କ'ଣ ହେବ? ଏକ୍ସଟେନ୍ସିଭ୍ ଏଜୁକେସନ୍ ବା ବ୍ୟାପକ ପଠନ। ଓକେ, ଆର୍ କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? ଓକେ, ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ ନା ଆର୍ କରେକ୍ଟ ଆନ୍ସର୍ କ'ଣ ହେବ? ଆର୍ କରେକ୍ଟ ଆନ୍ସର୍ ହେଉଛି ଲାଇବ୍ରେରୀ। ଓକେ, ମାନେ ମାନେ ବହୁତ ପଡ଼ିବ ଯେଉଁଠି ବ୍ୟାପକ ଅଧ୍ୟୟନ, ସେଇଟା ହେଉଛି ଉପଯୁକ୍ତ ପାଠାଗାର। ତାପରେ ବ୍ୟାପକ ଅଧ୍ୟୟନ କରିଥିବା ପିଲା ତାତ୍ତ୍ୱିକ ଅଧ୍ୟୟନ କରିଥିବା ପିଲାଠାରୁ କେଉଁଠାରେ ଅଧିକ ଥାଏ? ଓକେ, ତାହେଲେ ଆର୍ କରେକ୍ଟ ଆନ୍ସର୍ କ'ଣ ହେବ? ତା'ର ନଲେଜ୍ ଅଧିକ ଥାଏ। ବ୍ୟାପକ ଅଧ୍ୟୟନଠାରୁ ତାତ୍ତ୍ୱିକ ଅଧ୍ୟୟନଟା ବହୁତ ନଲେଜ୍ ଥାଏ, ନଲେଜ୍ ଆଉ ଇଣ୍ଟେଲିଜେନ୍ସ। ଓକେ, ଜ୍ଞାନ ଆଉ ବୁଦ୍ଧିର ବିକାଶ। ଆର୍ କରେକ୍ଟ ଆନ୍ସର୍ ଡି। ତାପରେ ଦେଖନ୍ତୁ କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର ଶବ୍ଦ ଜ୍ଞାନ ବଢ଼ିଥାଏ? ଶବ୍ଦ ଜ୍ଞାନ କେମିତି ଛୁଆର ବଢ଼ିବ? ଶବ୍ଦ ଜ୍ଞାନ କେମିତି ବଢ଼ିବ ନା ଗଦ୍ୟ ଯୋଗୁଁ ବଢ଼ିବ? ଓକେ, ଶବ୍ଦ ଜ୍ଞାନଟା କେବଳ ଗଦ୍ୟ ଯୋଗୁଁ ହିଁ ବଢ଼େ। ତାପରେ ଦେଖନ୍ତୁ ଶିକ୍ଷାଦାନ ପାଇଁ କେତୋଟି ସୋପାନର ଅନୁକରଣ କରାଯାଏ? ଶିକ୍ଷାଦାନ ପାଇଁ ତିନୋଟି ସୋପାନର ଅନୁକରଣ କରାଯାଇଥାଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀଙ୍କୁ କେଉଁ ସ୍ତର ପରେ ନିରବ ପଠନ କରିବାକୁ ଦିଆଯାଏ? ଯେତେବେଳେ ସାଇଲେଣ୍ଟ ରିଡ଼ିଂ କେତେବେଳେ ଦିଆଯାଏ? ଓକେ, ଯେତେବେଳେ ଶବ୍ଦାନୁସରଣ କରିପାରିବ, କରିସାରିଲା ପରେ ତାପରେ ଯାଇକି ସାଇଲେଣ୍ଟ ରିଡ଼ିଂ କରିବାକୁ ଦିଆଯାଏ। ଓକେ, ଆର୍ କରେକ୍ଟ ଆନ୍ସର୍ ଡି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆନନ୍ଦ ଉପଭୋଗ ପାଇଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ କ'ଣ? ଓକେ, ଆନନ୍ଦ ଉପଭୋଗ ପାଇଁ ଆର୍ କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ପୋଏଟ୍ରି। ଓକେ, ପୋଏଟ୍ରି ହିଁ କେବଳ ମାନେ ସଙ୍ଗରେ ହିଁ କେବଳ ଆନନ୍ଦ ଉପଭୋଗ କରାଯାଇଥାଏ। ଓକେ, ପଦ୍ୟ ହେଲା କରେକ୍ଟ ଆନ୍ସର୍। ପଦ୍ୟ ଶିକ୍ଷାଦାନର ଉପସ୍ଥାପନାର ସୋପାନର ଶେଷ ଭାଗରେ ରସାନୁସାରିଣୀ ଆବୃତ୍ତି କରିବାକୁ ଦିଆଯାଏ କାହିଁକି? ଓକେ, କାହିଁକି ଦିଆଯାଏ ନା ଆର୍ କରେକ୍ଟ ଆନ୍ସର୍ ମାନେ ଯେମିତି ତା'ର ରସ ଆଉ ଛନ୍ଦ ଦୁଇଟାକୁ ମାନେ ଭଲରେ ବୁଝିପାରିବା ପାଇଁ ଦିଆଯାଇଥାଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ କିପରି ଜାଣିବେ? ଶିକ୍ଷାଦାନ ସଫଳ ହୋଇଛି ବୋଲି କିପରି ଜାଣିବେ ନା ପ୍ରୟୋଗ ପ୍ରଶ୍ନ ପଚାରିବେ? ଓକେ, ଆର୍ କରେକ୍ଟ ଆନ୍ସର୍ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 28 କ୍ୱେଶ୍ଚିନ୍, ମାତୃଭାଷାର ଦ୍ରୁତ ପଠନର ଅଭ୍ୟାସ କରିବା ପାଇଁ ଶିକ୍ଷାଦାନର ଲକ୍ଷ୍ୟ କ'ଣ? ଓକେ, ଦ୍ରୁତ ପଠନ କେବଳ ନା ଅତିରିକ୍ତ ସାହିତ୍ୟ ଯୋଗୁଁ? ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି? ଓକେ, ଆର୍ କରେକ୍ଟ ଆନ୍ସର୍ କାହିଁକିନା ଏଇଟା ହେଉଛି କେବଳ ଏଣ୍ଟରଟେନମେଣ୍ଟ ପାଇଁ କିମ୍ବା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ସୋ ସେଇଥିପାଇଁ। ଆର୍ କରେକ୍ଟ ଆନ୍ସର୍ ଏ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷଣର କେଉଁ ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାକୁ ଦେଇଥାଏ? ଓକେ, ଆର୍ କରେକ୍ଟ ଆନ୍ସର୍ କ'ଣ? ଆର୍ କରେକ୍ଟ ଆନ୍ସର୍ ହେଉଛି ଏକାଙ୍କିକା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରଚନା କାହାକୁ କୁହାଯାଏ? ରଚନାଟା କାହାକୁ କୁହାଯାଏ ନା ରଚନାଟାକୁ ପ୍ରବନ୍ଧଟା ଯେଉଁଟା ଆପଣ ଜାଣିଥିବେ, ପ୍ରବନ୍ଧ ଲିଖନ ବା ରଚନା ଲିଖନ। ତାପରେ ଦେଖନ୍ତୁ 32 ନମ୍ବର, ମନରେ ଥିବା ଚିନ୍ତା ଚେତନା କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କୁହାଯାଏ? ଓକେ, ଆର୍ କରେକ୍ଟ ଆନ୍ସର୍ ହେଲା ସେଇଟା କୁହାଯାଏ ଏସ୍ଏ ବା ପ୍ରବନ୍ଧ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାଷା ପ୍ରବନ୍ଧେ ଜଗନ୍ନାଥ, ଏଥିରେ ଭାଷା ପ୍ରବନ୍ଧର ଅର୍ଥ କ'ଣ? ଓକେ, ଆର୍ କରେକ୍ଟ ଆନ୍ସର୍ କ'ଣ ହେବ ନା ଜଗନ୍ନାଥ ଦାସଙ୍କ ଭାଗବତକୁ ଏଠି କୁହାଯାଇଛି ଭାଷା ପ୍ରବନ୍ଧ। ଓକେ, ଆର୍ କରେକ୍ଟ ଆନ୍ସର୍ ଏ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୋଇଥାଏ? ପ୍ରବନ୍ଧରେ ଲେଖକଙ୍କର କେଉଁ ଭାଷା ନା ସୁସଂହତ ମୌଳିକ ଚିନ୍ତାଧାରା ହୋଇଥାଏ? ରଚନା ଲେଖିବା ବେଳେ ଆମକୁ ମୁଖ୍ୟତଃ କେତୋଟି ସୋପାନରେ ବିଭକ୍ତ କରିବାକୁ ପଡ଼େ? ରଚନା ଯେତେବେଳେ ଲେଖାଯାଏ ସେତେବେଳେ କେତେଟା ସୋପାନରେ ବିଭକ୍ତି କରିବାକୁ ପଡ଼େ? ଆର୍ କରେକ୍ଟ ଆନ୍ସର୍ ହେଉଛି କେତେଟା ନା ତିନୋଟି। ରଚନା ଉପକ୍ରମ ସୋପାନରୁ ରଚନା ବିଷୟରେ ମୋଟାମୋଟି ଜାଣି ହୋଇଥାଏ, ତେଣୁ ରଚନାକୁ ଆମେ କ'ଣ କହିବା? ସୂଚୀପତ୍ର, ଦର୍ପଣ, ପ୍ରତିବିମ୍ବ ନା ପ୍ରାରମ୍ଭ? ଓକେ, ଆର୍ କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଦର୍ପଣ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରଚନାର ମୁଖ୍ୟ ବିଭାଗ ବୋଲି କାହାକୁ କୁହାଯାଏ? ପ୍ରାରମ୍ଭ, ବର୍ଣ୍ଣନା, ବିଷୟବସ୍ତୁ ନା ଉପସଂହାର? ଆର୍ କରେକ୍ଟ ଆନ୍ସର୍ କ'ଣ? ଆର୍ କରେକ୍ଟ ଆନ୍ସର୍ ହେଉଛି ବିଷୟବସ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପ୍ରାବନ୍ଧିକର ନିଜସ୍ୱ ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ ହୋଇଥାଏ? ଓକେ, ଆର୍ କରେକ୍ଟ ଆନ୍ସର୍ ହେଉଛି ନିଜସ୍ୱ ଚିନ୍ତାଧାରାଟା କେବଳ ଲାଷ୍ଟକୁ ଯେଉଁଟା ହୋଇଥାଏ ଉପସଂହାରରେ। ଆସନ୍ତୁ ଏହା ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟରେ ଲେଖାଥିବା ରଚନା କେଉଁଥିରେ ଲେଖିବା ବିଧେୟ? ଘରେ, ଶ୍ରେଣୀଗୃହରେ, ରଚନା ବହିରୁ ଉତ୍ତାରିବା ସମୟରେ ନା ଶିକ୍ଷକଙ୍କର ଶ୍ରୁତି ଲିଖନ ପ୍ରକ୍ରିୟାରେ? ଓକେ, ଆର୍ କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଆର୍ କରେକ୍ଟ ଆନ୍ସର୍ ହେଉଛି ମାନେ ଯେତେବେଳେ କ୍ଲାସ୍ ରୁମ୍ରେ ହିଁ ଏଇଟା କରିବାର କଥା। ଓକେ, ଆସନ୍ତୁ ଏହା ନେକ୍ସଟ କ୍ୱେଶ୍ଚିନ୍, ରଚନାର ସଂଶୋଧନ କାର୍ଯ୍ୟ କେଉଁଠାରେ କରାଯିବ? ସଂଶୋଧନ କାର୍ଯ୍ୟଟା କେବଳ କ'ଣ ନା ଯେତେବେଳେ ନିଜ ଘରେ ଅବସର ସମୟରେ ବା ନିଜ ଘରେ ସେଇଟା କରାଯିବା କଥା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀର ଅନ୍ତତଃ କେତୋଟି ରଚନା ଓ ପ୍ରତିଲିଖନ ଲେଖିବାକୁ ଧାର୍ଯ୍ୟ କରାଯାଇଛି? 8ଟି, 8ଟି, 10ଟି ନା 12ଟି? ଓକେ, ତାହେଲେ ଆର୍ କରେକ୍ଟ ଆନ୍ସର୍ ହେଉଛି 18ଟି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରଚନା ଲେଖିବାକୁ ଦେଲାବେଳେ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ କ'ଣ?
କ'ଣ ନା ଆର୍ କରେକ୍ଟ ଆନ୍ସର୍ ହେଉଛି ସି ଓକେ ମାନେ ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବ ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା କରିବା ତାପରେ ଦେଖନ୍ତୁ ଶିଶୁ ଜନ୍ମରୁ କ'ଣ ଶିଖିବାକୁ ଉଦ୍ୟମ କରିଥାଏ ଶିଶୁଟା ଜନ୍ମରୁ କ'ଣ ଶିଖିବାକୁ ଉଦ୍ୟମ କରିଥାଏ ଆର୍ କରେକ୍ଟ ଆନ୍ସର୍ ହେଉଛି ଭାଷା କହିବା ଶିଖେ ଜାଣିଥିବେ ଏଇଟା ଭାଷା ଶିକ୍ଷା କରିବା ଶିଶୁର କେଉଁ ପ୍ରବୃତ୍ତି ଓକେ ତାହେଲେ କେଉଁ ପ୍ରବୃତ୍ତି ଉପରେ ନିର୍ଭର ହସିବା କାନ୍ଦିବା ଅନୁକରଣ କରିବା ନା ଖେଳିବା ଇଜି କ୍ୱେଶ୍ଚିନ୍ ଆପଣ ଜାଣିପାରୁଥିବେ ସବୁ ଆର୍ କ'ଣ ନା ଇମିଟେସନ୍ ବା ଅନୁକରଣ କରିବା ଦ୍ୱାରା ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଶିଶୁର କେଉଁ ଶିକ୍ଷାରେ ଆଗ ହୋଇଥାଏ ବ୍ୟାକରଣ ଭାଷା ଅକ୍ଷର ବା ବହି ପଢ଼ିବା ଓକେ ଆର୍ କରେକ୍ଟ ଆନ୍ସର୍ କ'ଣ ନା ଭାଷା ଶିଖିବା ତାପରେ ଦେଖନ୍ତୁ ଶିଶୁ କିପରି ବ୍ୟାକରଣ ଶିଖେ ବ୍ୟବହାର କରୁଥିବା ଭାଷା ଅନ୍ୟ ଭାଷାକୁ ଅନୁକରଣ କରି ବହି ପଢ଼ି ଭାଷା ଶିକ୍ଷକଙ୍କ ମୁଖରୁ ଓକେ ଆର୍ କରେକ୍ଟ ଆନ୍ସର୍ ହେଉଛି ବ୍ୟବହାର କରୁଥିବା ଭାଷା ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୋଇଥାଏ ଓକେ ଆର୍ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆରୋହଣ ଆରୋହ ପ୍ରଣାଳୀ ଓକେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କେଉଁ ଶିକ୍ଷକ ବ୍ୟାକରଣ ପଢ଼ାଇଲେ ଅଧିକ ସଫଳ ହୋଇଥାଏ ଓକେ ମାନେ କେଉଁ ଶିକ୍ଷକ ବ୍ୟାକରଣ ପଢ଼ାଇବା ଉଚିତ ଆର୍ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଆ ଭାଷା ଶିକ୍ଷକ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଶିକ୍ଷକ ବ୍ୟାକରଣ ପ୍ରଥମେ ପଢ଼ିବା ଦରକାର କି ପିଲାଙ୍କୁ ପଢ଼ାଇବା ଦରକାର ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ହେଉଛି ଶିକ୍ଷକ ବ୍ୟାକରଣ ପଢ଼ିଲା ପରେ ଯାଇ ପିଲାଙ୍କୁ ପଢ଼ାଇବ ତେବେ ଯାଇ ଭଲରେ ବୁଝିପାରିବ ଓକେ ନିଜେ ଭୁଲ କରୁଥିବା ଶିକ୍ଷକ ପିଲାମାନଙ୍କର ଭୁଲ ପାଇଁ ଦଣ୍ଡ ଦେଲେ ତାକୁ କେଉଁ କର୍ତ୍ତବ୍ୟରେ ହାନି ଘଟେ ଓକେ ଆର୍ କରେକ୍ଟ ଆନ୍ସର୍ କ'ଣ ନା ନୈତିକ କର୍ତ୍ତବ୍ୟରେ ହାନି ଘଟିଥାଏ ଓକେ ଫ୍ରେଣ୍ଡସ୍ ଇଏ ଥିଲା 50 କ୍ୱେଶ୍ଚିନ୍ ଯେଉଁଟାକି ମୁଁ ଆପଣଙ୍କୁ ସ୍ପିଡ୍ କରେଇଲି କାହିଁକିନା ଆପଣଙ୍କୁ ଖାଲି କଭର୍ କରାଯାଉଛି ସୋ ଫ୍ରେଣ୍ଡ ଯଦି ଭଲ ଲାଗିବ ଲାଇକ୍ କରିବେ ସେୟାର କରିବା ଯଦି ସବସ୍କ୍ରାଇବ୍ ନା ଚାର ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଓଟିଟିରେ ଆପଣମାନେ ମାନେ ଅନଲାଇନ୍ ପ୍ୟାକେଜ୍ କିଣିବାକୁ ଚାହୁଁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ ପ୍ରାକ୍ଟିସ୍ ସେଟ୍ ଆପଣମାନେ କିଣିବାକୁ ଚାହୁଁଛନ୍ତି କ'ଣ ନା 1 month ପାଇଁ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରହିଗଲା ସୋ ଯଦି ଭଲରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ମୋର ଏଇ ନମ୍ବରକୁ ମେସେଜ୍ କରନ୍ତୁ 7708358238 ଏ ନମ୍ବରକୁ ମେସେଜ୍ କରନ୍ତୁ ମୁଁ ଆପଣଙ୍କ ପାଇଁ ଓଟିଟି ପ୍ୟାକେଜ୍ ପ୍ରୋଭାଇଡ଼୍ କରିବି ଓକେ ଫ୍ରେଣ୍ଡସ୍ ଥ୍ୟାଙ୍କ ୟୁ ହାଭ୍ ଏ ନାଇସ୍ ଡେ